ନମସ୍କାର ବନ୍ଧୁଗଣ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଆପଣମାନେ ଜାଣିଥିବେ ଆମ ଭିତରୁ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କାର୍ଯ୍ୟଟିକୁ ଯେତେ ଭଲସେ କରିଥିଲେ ମଧ୍ୟ ସାମ୍ନାବାଲା ବ୍ୟକ୍ତି ତାଙ୍କଠାରୁ ସନ୍ତୁଷ୍ଟ ହୋଇନଥାଏ ଆସନ୍ତୁ ଜାଣିବା ସେମାନଙ୍କୁ ଏମିତି କ'ଣ କରିବା ଦରକାର ଯାହାଦ୍ୱାରା ସାମ୍ନାବାଲା ବ୍ୟକ୍ତି ତାଙ୍କଠାରୁ ସନ୍ତୁଷ୍ଟ ହୋଇଯିବ ଓ ତାଙ୍କ ପ୍ରତି ଆକର୍ଷିତ ହୋଇଯିବ ଏହିଭଳି ପରିସ୍ଥିତିରେ ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି ଆପଣ ନିଜ ନାକର ଯେଉଁ ପଟରେ ନିଶ୍ୱାସ ଯାଉଛି ସେହି ପଟର ଗୋଡ଼ଟିକୁ ସର୍ବପ୍ରଥମେ ଭୂମି ଉପରେ ରଖନ୍ତୁ ଜ୍ୟୋତିଷ ଅନୁସାରେ ଡାହାଣପଟ ନାକରେ ନେଉଥିବା ନିଶ୍ୱାସକୁ ସୂର୍ଯ୍ୟସ୍ୱର ଏବଂ ବାମପଟ ନାକର ନିଃଶ୍ୱାସକୁ ଚନ୍ଦ୍ରସ୍ୱର କୁହାଯାଏ ଯେତେବେଳେ ଆପଣ କିଛି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି କିମ୍ବା କାହାକୁ ଦେଖା କରିବାକୁ ଯାଉଛନ୍ତି ଏହି କାର୍ଯ୍ୟ ସବୁ ସୂର୍ଯ୍ୟ ସ୍ୱରରେ କରିବାକୁ ଚେଷ୍ଟା କରନ୍ତୁ ନବଗ୍ରହଙ୍କ ରାଜା ସୂର୍ଯ୍ୟ ଅଟନ୍ତି ସୂର୍ଯ୍ୟ ବଳବାନ ହେବା ଦ୍ୱାରା ଆମକୁ ସବୁ ଜାଗାରେ ସମ୍ମାନ ପ୍ରାପ୍ତି ହୋଇଥାଏ ସୂର୍ଯ୍ୟଙ୍କୁ ବଳବାନ କରିବା ପାଇଁ ପ୍ରତିଦିନ ସକାଳୁ ଉଠି ଆଦିତ୍ୟ ହୃଦୟ ସ୍ତୋତ୍ର କିମ୍ବା ସୂର୍ଯ୍ୟ ଅଷ୍ଟକ ପାଠ କରନ୍ତୁ ଯେତେବେଳେ ବି ଆପଣମାନେ ମୁହଁ ଧଉଛନ୍ତି ସେତେବେଳେ ଏହି ମନ୍ତ୍ରଟିକୁ ପାଠ କରିକି ମୁହଁ ଧୋଉଥାନ୍ତୁ ଓମ୍ ବସ୍ୟମୁଖୀ ରାଜମୁଖୀ ଶାହା ଏହି ମନ୍ତ୍ରଟିକୁ ମନ ଭିତରେ ହିଁ ପଢ଼ନ୍ତୁ ଆଉ ଧ୍ୟାନ ରଖନ୍ତୁ ଯେ ଏହି ମନ୍ତ୍ରଟିକୁ ପଢ଼ିବା ସମୟରେ ଆପଣ ମୁହଁରେ ପାଣି ପକାଉଛନ୍ତି ଏବଂ ଧ୍ୟାନ ରଖନ୍ତୁ ଯେ ମୁହଁରେ ପାଣି ପକାଇବା ସମୟରେ ହିଁ ଏହି ମନ୍ତ୍ରଟିକୁ ମନ ଭିତରେ ପଢ଼ନ୍ତୁ ଏହା ଦ୍ୱାରା ଆପଣଙ୍କ ମୁହଁ ପ୍ରତି ଲୋକମାନଙ୍କର ଆକର୍ଷଣ ବଢ଼ିବ ବନ୍ଧୁଗଣ ଏହା ସହିତ ଆପଣ ଚାହିଁଲେ ମା' ଦୁର୍ଗାଙ୍କର ଆହୁରି ଏକ ଚମତ୍କାରୀକ ମନ୍ତ୍ର ପାଠ କରିପାରିବେ ଯାହାଦ୍ୱାରା ମଣିଷ ଭିତରେ ଆକର୍ଷଣ ବୃଦ୍ଧି ହୋଇଥାଏ ମନ୍ତ୍ରଟି ହେଲା ଓମ୍ ଜ୍ଞାନୀ ନାମାପି ଚେତାଂଶୀ ଦେବୀ ଭଗବତୀ ହିସା ବାଲା ତା କ୍ରୀଷ ମହାଏ ମହାମାୟା ପ୍ରୟୀ ଏହାର ଅର୍ଥ ହେ ମା ଭଗବତୀ ତୁମେ ବଡ଼ ବଡ଼ ଜ୍ଞାନୀ ଧ୍ୟାନୀ ପ୍ରଚଣ୍ଡ ବୁଦ୍ଧି ବାଲା ପଣ୍ଡିତଙ୍କ ମସ୍ତିଷ୍କକୁ ଟାଣି ସେଥିରେ ବଳପ୍ରତ ଆକର୍ଷଣ ସୃଷ୍ଟି କରିଥାଅ ହେ ମହାମାୟା ସେହିଭଳି ମୋର ପ୍ରଭାବ ସବୁ ଜାଗାରେ ପଡ଼ୁ ଏବଂ ମୋ ପ୍ରତି ସମସ୍ତେ ଆକର୍ଷିତ ହୁଅନ୍ତୁ ବନ୍ଧୁଗଣ ମଙ୍ଗଳବାର ଦିନ ନିହାତି ଭାବରେ ଗୋଲାପ ଫୁଲ ଭଗବାନଙ୍କୁ ଅର୍ପଣ କରନ୍ତୁ ଏବଂ ଗୋଲାପ ଫୁଲର ପାଖୁଡ଼ାକୁ ଗୋଟିଏ କାଚ ପାତ୍ରରେ ପାଣିରେ ସଜେଇକି ରଖନ୍ତୁ ଏହା ଦ୍ୱାରା ମଧ୍ୟ ଆପଣଙ୍କ ଭିତରେ ଆକର୍ଷଣ ବୃଦ୍ଧି ହୋଇଥାଏ ବନ୍ଧୁଗଣ ଏବେ ଜାଣିବା ଅନ୍ତିମ ଉପାୟ ବିଷୟରେ ଆକର୍ଷଣ ବୃଦ୍ଧି ହେତୁ ଅନ୍ଧ ବ୍ୟକ୍ତିମାନଙ୍କର ସେବା କରିବାକୁ ଚେଷ୍ଟା କରନ୍ତୁ କିମ୍ବା ଯେଉଁମାନଙ୍କର ଦୃଷ୍ଟିଶକ୍ତି ଦୁର୍ବଳ ହୋଇଯାଇଛି ସେମାନଙ୍କୁ ରବିବାର ଦିନ ଚଷମା ଦେବାକୁ ଚେଷ୍ଟା କରନ୍ତୁ ଏହା ଦ୍ୱାରା ସେମାନଙ୍କୁ ଦୁନିଆ ସୁନ୍ଦର ଦେଖାଯିବ ତାହାର ଫଳସ୍ୱରୂପ ଆପଣ ମଧ୍ୟ ଦୁନିଆକୁ ସୁନ୍ଦର ଦେଖାଯିବାକୁ ଲାଗିବେ ବନ୍ଧୁଗଣ ଏହିସବୁ ଥିଲା ଆକର୍ଷଣ ବୃଦ୍ଧିର ଉପାୟ ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ